ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁକି ଘୁଗୁନି ଆଉ ବରାର ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଆପଣମାନଙ୍କର ସମସ୍ତଙ୍କର, ଆମ ସମସ୍ତଙ୍କର ପସନ୍ଦ। ଏଠି ମୁଁ ପ୍ରଥମେ ଘୁଗୁନିର ରେସିପି କହିବି। ଏଠି ମୁଁ ମଟରକୁ 6 ଘଣ୍ଟା ପାଇଁକି ବତୁରି ନେଇଛି। ଏଇଟା 1 କପ୍ ମଟର, ଆକୁ ମୁଁ 6 ଘଣ୍ଟା ପାଇଁକି ବତୁରି ନେଇଛି। ଆକୁ ମୁଁ ପ୍ରେସରରେ 3ରୁ 4ଟା ସିଟି ନେଇକି ସିଝେଇ ନେବି। ଚାଲନ୍ତୁ ତାପରେ ଦେଖିବା। ମୁଁ 250 ଗ୍ରାମ ବିରିକି ବତୁରେଇକି ବାଟି ନେଇଛି। ଏଥିରେ ମୁଁ 1 କପ୍ ସୁଜି ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ନେବା, ଭଲକି ଯେମିତି ସୁଜିଟା ଫୁଲିଯିବ, ଭଲକି ଗୋଳେଇ ନେବା। ଏଠି ଭଲକି ଗୋଳେଇ ନେଇଛି ମୁଁ। ତାପରେ ଘୁଗୁନି ପାଇଁକି କଡ଼େଇ ଏଠି ନେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ଏଠି ମୁଁ 1 ଚାମଚ ଜିରା ନେଇଛି। ଜିରା ଫୁଟିଗଲା ପରେ 2ଟି ଲମ୍ବା ଲମ୍ବା କଟା ହେଇଥିବା ପିଆଜ ନେଇଛି। ପିଆଜକୁ ପ୍ରଥମେ ଭାଜି ନେବା, ଅଧା ଭଜା ହେଲା ପର୍ଯ୍ୟନ୍ତ ଭାଜିବା। ଅଧା ଭାଜି ହେଲା ପରେ ଆଧିରେ ମୁଁ 1 ଚାମଚ ଅଦା ରସୁଣ ଛେଚା ନେଇଛି। ଏଠି ମୁଁ ଅଦା ରସୁଣ ଛେଚା ନେଇଛି, ସେଇଥିପାଇଁ ପିଆଜ ଅଧା ଭଜା ହେଲା ପରେ ନେଇଛି। ପିଆଜକୁ ଭଲକି ଅଦା ରସୁଣ ଛେଚାକୁ ଭଲକି ଭାଜି ନେବା। ଏଠି ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ତାପରେ ଛୋଟ ଚାମଚ ନେଇଛି। ଏଠି 2 ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆକୁ ଭଲକି ଭାଜି ନେବା। ତାପରେ ମୁଁ ଏଠି ଗୋଟେ ଛୋଟ ଛୋଟ କାଟିକି ଗୋଟେ ଟମାଟୋକୁ ଏଠି ନେଇଛି, ଟମାଟୋକୁ ଭାଜି ନେବା। ଏଠି ଟିକେ ମୁଁ ଗରମ ମସଲା ପାଉଡ଼ର ନେଇଛି। ଏସବୁକୁ ଭଲକି ଭାଜି ନେବା। ଭାଜି ନେଲା ପରେ ଯେମିତି ଟମାଟୋଟା ସିଝିବ, ତାପରେ ମୁଁ ଏଠି ଗୋଟେ ଆଳୁକୁ ହାତରେ ଚକଟିକି ନେଇଛି। ଭଲକି ଚକଟିନି, ଯେମିତି ଦରଦର ଖଣ୍ଡ ଟାଇପ୍ର ଚକଟିଛି। ଆଉ ଟିକେ ପାଣି ବି ଆଡ଼୍ କରିଛି, ଯେମିତି ମସଲାଟା ଆଳୁ ସାଙ୍ଗରେ ଭଲକି ମିଶିଯିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମଟର ମୁଁ ସିଝେଇଲା ବେଳେ ଲୁଣ ପକାଇ ନଥିଲି, ସେଇଥିପାଇଁ କି ମୁଁ ସ୍ୱାଦ ଅନୁସାରେ ନେଇଛି। ତାପରେ ସିଝା ମଟରକୁ ନେଇଛି। ଏସବୁକୁ ଭଲକି ଗୋଳେଇ ନେବା। ତାପରେ 1 କପ୍ ପାଣି ମୁଁ ଏଠି ଆଡ଼୍ କରିଛି। ତାପରେ ଗୋଳେଇ ନେଇକି ଢାଙ୍କୁଣୀ ବନ୍ଦ କରି ନେବା ଆଉ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ି ନେବା। ତାପରେ ଦେଖିବା ବିରି ଫେଣେଇ ନେବା। ଏଠି ମୁଁ ବିରିକି ଭଲ ଭାବରେ ଫେଣେଇ ନେଇଛି, ଯେମିତି ବରାଟା ଯେମିତି ପୁରା ସଫ୍ଟ ହେବ। ଏଥିରେ ମୁଁ ସୋଡ଼ା ବିଲକୁଲ ବି ଆଡ଼୍ କରିନି, ସେଥିପାଇଁକି ମୁଁ ଏଠି ବିରିକି ଭଲ ଭାବରେ ଫେଣେଇ ନେଇଛି। ଏଠି 2ଟି କଟା ପିଆଜ ଟିକ୍ ଟିକ୍ କରିକି କଟା ପିଆଜ ନେଇଛି। ତାପରେ ଏଠି ଭୃଷଙ୍ଗ ପତ୍ର ଅଳ୍ପ ନେଇଛି। ଏଠି କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା ନେଇଛି ମୁଁ। ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା ଟିକ୍ ଟିକ୍ କରିକି କାଟିକି ନେଇଛି। ଆମ୍ବ କଷିଆ ଅଦାକୁ ବି ମୁଁ ଟିକ୍ ଟିକ୍ କରିକି, ଆମ୍ବ କଷିଆ ଅଦାର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ଭଲକି ୟାକୁ ଗୋଳେଇ ନେବା। ଏଠି ମୁଁ କହି ରଖୁଛି ଯେ ଆମ୍ବ କଷିଆ ଅଦା ଜାଗାରେ ଆପଣ ନର୍ମାଲ୍ ଅଦା ବି ନେଇପାରିବେ। ତାପରେ ଏଠି ଫେଣେଇ ହେଇଗଲାଣି। ତାପରେ ଦେଖିବା ଆମେ ତରକାରୀଟା। ଘୁଗୁନି ଏଠି ରେଡ଼ି ହେଇଗଲାଣି। ଏଠି ଚେକ୍ କରିନେବା, ତାପରେ ଫ୍ଲେମ୍ ଅଫ୍ କରିନେବା। ଏଠି ହେଇଗଲାଣି, ଘୋଡ଼େଇ ନେବା, ଫ୍ଲେମ୍ ଅଫ୍ କରିନେବା। ତାପରେ ମୁଁ ଆଉ ଗୋଟେ କଡ଼େଇରେ ଏଠି ତେଲ ଗରମ କରିଛି। ଆଉ ବରା ପାଇଁକି ସବୁବେଳେ ହାତ ଓଦା କରିକି ହିଁ ବ୍ୟାଟରଟା ହିଁ ଧରିବେ, ନହେଲେ ହାତରେ ଲାଗିଯିବ। ଆଣ ଯେମିତି ହାତରେ ପୁରା ଲାଗିଯିବ, ସେଥିପାଇଁକି ଏଠି ମୁଁ ପାଣି ହାତ କରିକି ହିଁ ନେଇଛି। ଆଉ ଏଇଭଳି ଭାବରେ ଗୋଲ କରିକି ନେବେ, ମଝିରେ ଏମିତି ବୁଢ଼ା ଆଙ୍ଗୁଠି କଣା କରିକି ମୁଁ ନେଇଛି। ଏଥିରେ ପୁରା ଗୋଲ ଗୋଲ ବରା ହେବ। ଏଇଭଳି ଭାବରେ ସବୁକୁ ଛାଣି ନେବି। ଏବେ ମୁଁ ସବୁ ଛାଣି ନେଇଛି। ଏଠି ଅଳ୍ପ ଦେଖେଇଛି ଆପଣମାନଙ୍କୁ। ଏବେ ପୁରା କଲର୍ ଚେଞ୍ଜ ହେଇକି ପୁରା କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଏଠି ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏଠି ଆମେ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।